ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଯେହେତୁ ଶ୍ରାବଣ ମାସର ପ୍ରଥମ ସୋମବାର, ତ ମୁଁ ମୁଣ୍ଡ ଧୋଇକି ଗାଧେଇକି ପୁରା ରେଡ଼ି ହେଇଗଲିଣି। ଏବେ ଯିବି ଠାକୁର ପୂଜା କରିବି। ଠାକୁର ପୂଜା କରିବା ପାଇଁ ମୁଁ ପଳେଇ ଆସିଲି। ଫାଷ୍ଟ ମୁଁ ଠାକୁରଙ୍କ ଘର ଓଳେଇ ଦେଲି, ପୁରା ପରିଷ୍କାର କରିକି ମୁଁ ଓଳେଇ ଦେଲି। ତାପରେ ମୁଁ ଛାତ ଉପରକୁ ଯିବି ଫୁଲ ତୋଳିବା ପାଇଁ। ତ ଆଜି ଛାତ ଉପରେ ଫୁଲ ତୋଳିଲି। ଦେଖନ୍ତୁ, ଏଇ ଲାଲ ମନ୍ଦାରଟା ଫୁଟିଥିଲା, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଡ଼ ସାଇଜ୍ର ବି ଫୁଲଟା ଫୁଟିଛି। ଆଉ ତାପରେ ମୁଁ ବେଲପତ୍ର ତୋଳି ନେଇଥିଲି। ଦେଖନ୍ତୁ, ଏ ବେଲପତ୍ରଟା ଦେଖନ୍ତୁ କେମିତି ଦେଖାଯାଉଛି ଆଉ ଏଇ ବେଲପତ୍ରଟା ଦେଖନ୍ତୁ କେମିତି ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି, ଅଲଗା ପ୍ରକାର ହେଇଛି। ଆପଣମାନେ ଏମିତି ବେଲପତ୍ର ଦେଖିଛନ୍ତି କି ନାହିଁ, ମୋତେ ଟିକେ କମେଣ୍ଟ କରି ଜଣେଇବେ। ଏବେ ମୁଁ ଠାକୁର ପୂଜା ସାରିଦେଲି। ଆଉ ଠାକୁର ପୂଜା ସାରି ସାରିଲା ପରେ ମୋ ପୁଅକୁ, ବଡ଼ ପୁଅର ଆଜି ମନ୍ଥଲି ଏକ୍ଜାମ୍ ହେବ, ତାକୁ ସ୍କୁଲ ପଠେଇବି। ସାନ ପୁଅ କଥା ବି ବୁଝିବା ପାଇଁ ପଡ଼ିବ। ତ ଆଜି ମନ୍ଦିର ଯିବା ପାଇଁ ତ ଇଚ୍ଛା ଅଛି, କିନ୍ତୁ ପୁଅର ଏକ୍ଜାମ୍ ଅଛି ବୋଲିକି ମୁଁ ଯାଇପାରିବିନି। ତ ତା ଭିତରେ ମୁଁ ପଳେଇ ଆସିଲି ପୁଅ ଖାଇବାକୁ ଦେବା ପାଇଁ ଆଉ ବଡ଼ ପୁଅକୁ ସ୍କୁଲ ବି ପଠେଇଦେଲି। ଆଉ ୟା ଭିତରେ ବର୍ଷା, କେତେ ଜୋରରେ ବର୍ଷା ଆସିଲାଣି ଦେଖନ୍ତୁ। ଆପଣଙ୍କ ସେପଟରେ ବର୍ଷା ହେଉଛି କି ନାହିଁ, ମୋତେ କମେଣ୍ଟ କରି ନିହାତି ଭାବରେ ଜଣେଇବେ। ଯେହେତୁ ବର୍ଷା ଆସିଲାଣି, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରିଦେଲି। ଆଜି ଅରୁଆ ଖାଇବାର ଅଛି ଆଉ ଅରୁଆ ସହିତ ଆଜି ଆମ୍ବୁଲ ଟିକେ ଚକୁଡ଼ି ଦେଇଛି, କାହିଁକିନା ଅରୁଆ ସହିତ ଟିକେ ଖଟା ନ ଖାଇଲେ ଭଲ ଲାଗିବନି। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଟିକେ କମେଣ୍ଟ କରି ଜଣେଇବେ। ରହିଲି, ଜୟ ଜଗନ୍ନାଥ।